ମୁଁ ତମକୁ କେତେ ଥର କଲ୍ କଲିଣି, କାହିଁକି ଫୋନ୍ ଉଠାଉନଥିଲ? କ୍ଲାଏଣ୍ଟ ଅପେକ୍ଷା କରି ରହିଥିଲେ। ମୁଁ ତମ ଉପରେ ବହୁତ ନିରାଶ। କ୍ଷମା କରିବେ ମ୍ୟାଡାମ, ଚାର୍ଜ ଲୋ ଥିବାରୁ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ଦୟାକରି ମିଛ କୁହ ନାହିଁ। ଏବେ ଦ୍ୱିପହର 12ଟା ବାଜିଛି ଆଉ ତମେ ତମ ଫୋନରେ ଚାର୍ଜ ରଖିବା ତମର କର୍ତ୍ତବ୍ୟ। ମ୍ୟାଡାମ, ମୁଁ ସତ କହୁଛି, ମୁଁ ଫୁଲ୍ ଚାର୍ଜ କରିଥିଲି, କିନ୍ତୁ ମୋ ଫୋନରେ ଚାର୍ଜ 12ଟା ପର୍ଯ୍ୟନ୍ତ ରହୁନି। ମୁଁ କଣ କରିବି ମ୍ୟାଡାମ? ଆପଣଙ୍କ ଭଳି ଭଲ ବ୍ୟାଟେରୀ ବ୍ୟାକଅପ୍ ଏବଂ ଭଲ ଡିଜାଇନ ଥିବା ପ୍ରିମିୟମ ଫୋନ୍ ମୋ ପାଖରେ କିଣିବା ସମ୍ଭବ ନୁହେଁ। ଆରେ ବୋକି, ମତେ ଆଗରୁ ଏ କଥା କାହିଁ କହିନଥିଲ? ଯେଉଁମାନେ କମ ଦାମରେ ଭଲ ପ୍ରିମିୟମ ଲୁକ୍ ଏବଂ ଭଲ ବ୍ୟାଟେରୀ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହିଁ ଟେକ୍ନୋ ପପ୍ ଏକ୍ସ 5G launch ହେଉଛି। ସତରେ କି ମ୍ୟାଡାମ? ହଁ, ପପ୍ ଏକ୍ସ 5G launch ହେଉଛି। ମୁଁ ନିଜେ ମଧ୍ୟ ମୋ ପରିବାର ମାନଙ୍କ ପାଇଁ ଏହାକୁ କିଣିବା ପାଇଁ ଅପେକ୍ଷା କରିଛି। ଏହାକୁ କିଣିନିଅ ଏବଂ ନିଜ କାମରେ ଉନ୍ନତି କର। ବହୁତ ବଢିଆ ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ। ମୁଁ ନିଶ୍ଚୟ ଏହାକୁ କିଣିବି।